ନମସ୍କାର ମାନେ ଜୟ ଜଗନ୍ନାଥ। ଆଜି ଆସନ୍ତୁ, ମୁଁ ଗୋଟେ ନାଉ କେତେ ଦିନ ହେଲାଣି ନାଉର ଆଣିଥିଲି, ମୁଁ କରିନଥିଲି। ବାର ନଥିଲା, ସେଥିଲାଗି ମୁଁ ନାଉ କରିନଥିଲି। ଆଇଁଷ ଫାଇଁଷ ନେଇ ଆସନ୍ତି, ସେଥିଲାଗି ମୁଁ କରିନଥିଲି। ଆଜି ବାର ଅଛି, ନାଇଁ ନାଉ ତରକାରୀ, ନାଉ ସନ୍ତୁଳା କରିବା। ଆଉ ଲମ୍ବା ନାଉ, ନାଉକୁ କାଟି ନେବା। କାଟି କୁଟିକି ତାକୁ ଧୋଇକି ତା ସାଙ୍ଗରେ ପକାଇବା ସାରୁ, ଆଳୁ, ବାଇଗଣ ପକାଇଲେ ତ ଚିଡ଼ିବି। ମୁଁ ଖାଲି ସାରୁ, ଆଳୁ ଆଉ ଟମାଟର ଦେଇ ନାଉ ତରକାରୀ କରିଥିଲି, ଭଲ ଲାଗୁଥିଲା। ବିଶେଷ କରି ଶୁଖୁଆ ପକାଇଲେ ଭଲ ଲାଗେ। ଶୁଖୁଆ ନାଉ ନହେଲେ ଚୁନା ମାଛ ପକାଇ କଲେ ନାଉ ତରକାରୀ ଭଲ ଲାଗେ। ସାଧା ଆଉ ଚୁନା ମାଛ ବି କେଉଁଠି ମିଳୁନି। ଶୁଖୁଆ ବାଲାକୁ ଅପେକ୍ଷା କରିକି ଶୁଖୁଆ ବାଲା ବି ଆସିଲେନି ନାଉ ତରକାରୀ ରାନ୍ଧିବା ପାଇଁକି। ମୁଁ ଖାଲି ସେଇ ସାରୁ ଆଳୁ ଦେଇ ନାଉ ତରକାରୀ ଟିକେ କରିଥିଲି, ସୋରିଷ ମସଲା ଦେଇକି, ଭଲ ହେଇଥିଲା। ଗୋଟାଏ ସାରୁ, ଗୋଟାଏ ଆଳୁ, ଦୁଇଟା ସାରୁ, ଗୋଟାଏ ଆଳୁ। ବେଶୀ ସାରୁ ପକାଇଲେ ସେ ହେବେ। ଆଜି ମସଲା ବାଟିବି, ଏଥିରେ ବାଟିବିନି, ଡେରି ହେଇଗଲାଣି, କାମ ଥିଲା ଅଲଗା। ତାକୁ ସାରୁକୁ କରୁନ ଖାଇବା ପାଇଁ ତରତର ହେବେ, ମୁଁ ସେଥିଲାଗି ଶୀଘ୍ର ଶୀଘ୍ର ଆଜି ଗ୍ରାଇଣ୍ଡରରେ ମସଲା ବାଟି ନେବା। ଶିଳରେ ବାଟିଲେ ଡେରି ହେବ। ବାଟିକି ଗ୍ରାଇଣ୍ଡରରେ ମସଲା ବାଟି ନେଲି। ତାପରେ ନାଉକୁ ଧୋଇକି ଥାଳିରେ ଥୋଇ ନେବା। ଏଇସବୁ ପାଣିଚିଆ ପାଣି ଜିନିଷ ଇଏ, ନାଉ ଆଉ ପାଣି କଖାରୁ, ଏସବୁ ଧୋଇବା କଥା ନୁହଁ, ହେଲେ ବନା ହେଇଛି, ନ ଧୋଇଲେ ଟିକେ ମନ ଇଏ ଲାଗୁଛି। ହେଲେ ଧୋଇକି ଛାଣି ଦେଇଥିଲେ ହେଇଥାନ୍ତା। ମୁଁ କାଲି ଥାଳିରେ ଜେଜେ ପକେଇଥିଲି, ନୁହଁ ସେ ପାଣି ଯୋଉ ଅଧିକ ମାଛ ବାହାରିଲା। ମୁଁ ପାଣି କରୁଥିଲି ବସିଲା କାଲି, ଯେଉଁ ମୁଁ ଜେଜେଙ୍କ ପାଇଁ ସମୟ ଅଲଗା କଲି। ଲାଗିଲା ବସିବା ତମେ ପାଇଁକି। କାଲି ଥିଲ କାଲି। ନାଇଁ, ନାଉକୁ ଧୋଇ ଧାଇକି ସେଥିରେ କଢ଼େଇ ବସେଇ ନେଲି। ତାପରେ ତେଲ ଦେଲି। କମିଗଲା, ମୁଁ ଆଉ ଟିକେ ତେଲ ଦେଇଦେଉଛି। ପଞ୍ଚ ଫୁଟଣ ଦେଇନେଲି। ତାପରେ ପିଆଜକୁ ଦେବା। ପିଆଜକୁ ଦେଇକି ଟିକେ ପିଠା କଡ଼ିକାରେ ଏପଟ ସେପଟ କରିନେଲି। କୋଉଠୁ ତାପରେ ବାଲଟି ମସଲା ରଖିଛ? ପକାଇନେଲି। ସେଥିରେ ମୁଁ ଟମାଟୋ ଫମାଟୋ ସବୁ ବାଟି ଦେଇଥିଲି। ହଳଦୀ ଗୁଣ୍ଡ ଦେଇନେଲି। ତାପରେ ହଳଦୀ ଗୁଣ୍ଡ ଦେଇକି ଟିକେ କଷିଲା ପରେ ତା ଦେହରେ ଟିକେ ଲୁଣ ଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ନାଇଁ ନାଇଁ, ଲୁଣ ପଛରେ ଦେଲି। ମୁଁ କହିଲି ନାଉ ବହୁତ ଅଛି ନା, ଟିକେ ସନ୍ତୁ ସାଙ୍କୁଚି ଯାଉ, ତାପରେ ଲୁଣ ଦେବି। ଲୁଣ ଭାଗ ମାପ ପାଇବିନି, ଲୁଣିଆ ହେଇଯିବ ନହେଲେ ଅଲଣା ହେଇଯିବ। ଟିକେ ନାଉ ଦେଇଦେଲି। ନାଉକୁ ଟିକେ କଷିକି ସେ ଟିକେ ସାଙ୍କୁଚି ଗଲା, ତାପରେ ମୁଁ ଲୁଣ ପକାଇଲି। ଏସବୁ ଜିନିଷ ବହୁତ ଦେଖାଯିବ, କିନ୍ତୁ ହେଇଯିବ, ତରକାରୀ ହେଇସାରିଲା ପରେ କମିଯିବ। ଲୁଣ ଭାଗ ମାପ ପାଏ, ମୁଁ ଟିକେ ପାଏ ନା। ଆଉ ଟିକେ ସାଙ୍କୁଚି ଗଲା ପରେ ଲୁଣ ପକାଇଦେଲି। ଲୁଣ ଠିକ୍ଠାକ୍ ହେଇଥିଲା। ଟିକେ ଟିକେ ଭଲସେ ଏପଟ ସେପଟ କରିକି ପାଣି ଦେଇନେଲି। ପାଣି ଦେଇକି ତାକୁ ଘୋଡ଼େଇ ଦେଲି। କିଛି ସମୟ ପରେ ଢାଙ୍କୁଣୀ କାଢ଼ି ଦେଖିଲି ଯେ ସିଝି ଯାଇଛି, ଏ ଝୋଳ ବି ମରିଯାଇଛି, ନାଉ ବି ସିଝି ଯାଇଛି, ତରକାରୀ ହେଇଗଲାଣି। ଟିକେ ଲାଇନ୍ ପଳେଇ ଯାଇଥିଲା, ଅନ୍ଧାରୁଆ ଦେଖାଯାଉଛି। ଲାଇନ୍ ଆସିଲା ତରକାରୀ ଦେଖାଯାଉଛି। ଆଉ ଟିକିଏ ଝୋଳ ମରିଗଲେ, ଇଏ ଟିକେ ମାନେ ଝୋଳ ରହିଲେ ଭଲ ଲାଗିବନି। ଜୁକଜୁକିଆ ଝୋଳ ରଖିଲେ ଏସବୁ ଜିନିଷ ଖାଇବାକୁ ଭଲ ଲାଗିବ। ଯାଇଥିଲା ଗୋଟେ ଏଇ ଯୋଉ ଗୋଟେ କେସ୍ରେ ଗୋଟେ ଚୋରଟା ଝୋଳ ତରକାରୀର ଝୋଳ ମାରିଲେଣି। ତାପରେ ମୁଁ ତ ଦେଇ ଦେଇଥିଲି ଖାଇବା ପାଇଁକି, ତାଙ୍କୁ ଦେଇ ଦେଇଥିଲି, କହିଲେ ତ ଭଲ ଅଛି, ଭଲ ହେଇଛି ବୋଲିକି। ତାପରେ ମୁଁ ଖାଇଲି। ତା ଦେହରେ ଆଳୁ ବଘରା କରିଥିଲି, ଆଳୁ ବଘରା, ନାଉ ସନ୍ତୁଳା, ଭାତ। ଆଉ ଏତିକିରେ ରହୁଛି ମୋ ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଭାବୁଥିଲି ଭିଡ଼ିଓ କରିବା ମାନେ ସହଜ, ଦେଖିଲାକୁ ଏତେ କଷ୍ଟ। ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବାକୁ ବହୁତ ସମୟ ଲାଗୁଛି। ଟିକେ ଲାଇକ୍, ସେୟାର ଯଦି ସମୟ କମେଣ୍ଟ ନ ଆସୁଛି, ତାହେଲେ ମନ ଭାରି ଦୁଃଖ ହେଉଛି। ଟିକେ ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ନା।